ଆଇନଗତ ବିବାଦରେ ଫସିଲା ଟିକା ଉତ୍ପାଦନକାରୀ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା। ୟୁରୋପିଆନ ୟୁନିୟନ ସହ ହୋଇଥିବା ଚୁକ୍ତି ଖିଲାଫ କରିଛି କମ୍ପାନୀ। 30 କୋଟି ଟିକା ବଦଳରେ ଯୋଗାଇଛି ମାତ୍ର 3 କୋଟି ଟିକା। କମ୍ପାନୀ ଯୋଗୁଁ ବିଳମ୍ବିତ ହୋଇଛି ୟୁରୋପର 27ଟି ଦେଶର ଟିକାକରଣ। ଆଷ୍ଟ୍ରାଜେନେକା ବିରୁଦ୍ଧରେ ଆଇନଗତ ପ୍ରକ୍ରିୟା ଆରମ୍ଭ କଲା ୟୁରୋପିଆନ ୟୁନିୟନ। ବିଶ୍ୱର ଅନ୍ୟତମ ବଡ଼ ଟିକା ଉତ୍ପାଦନକାରୀ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ଏବେ ଫସିଲା ଆଇନଗତ ବିବାଦରେ। ୟୁରୋପିଆନ ୟୁନିୟନ ସହ ହୋଇଥିବା ଚୁକ୍ତି ଖିଲାଫ କରିଛି କମ୍ପାନୀ। ସେଥିପାଇଁ କମ୍ପାନୀ ବିରୋଧରେ ଚାଲିବ ମକଦ୍ଦମା। ମାର୍ଚ୍ଚ ଶେଷ ସୁଦ୍ଧା ଅତି କମ୍ରେ 30 କୋଟି ବା 300 ମିଲିୟନ ଟିକାର ଡୋଜ୍ ଯୋଗାଇବା ପାଇଁ ୟୁରୋପିଆନ ୟୁନିୟନ ସହ ଚୁକ୍ତି କରିଥିଲା ଏହି ବ୍ରିଟିଶ ସ୍ୱିଡିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା। ମାତ୍ର ଏହି ସମୟ ମଧ୍ୟରେ ଯୋଗାଇଛି ମାତ୍ର 3 କୋଟି ବା 30 ମିଲିୟନ ଟିକା। ଏହା ଫଳରେ ୟୁରୋପିଆନ ୟୁନିୟନର 27ଟି ଦେଶରେ ପ୍ରଭାବିତ ହୋଇଛି କୋଭିଡ ଟିକାକରଣ, ଫଳରେ କମ୍ପାନୀ ବିରୁଦ୍ଧରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ପ୍ରକାଶ କରିଛନ୍ତି ୟୁରୋପିଆନ କମିଶନର ଜଣେ ମୁଖପାତ୍ର। ମୁଖପାତ୍ର ଷ୍ଟିଫାନ୍ ଡେ କ୍ରିସ୍ମାର୍କଙ୍କ କହିବା ଅନୁଯାୟୀ ଟିକା ପାଇଁ ଆଷ୍ଟ୍ରାଜେନେକା ସହିତ ବହୁ ପୂର୍ବରୁ ଦ୍ୱିପାକ୍ଷିକ ଚୁକ୍ତିନାମା କରାଯାଇଥିଲା, ମାତ୍ର ଏହି ଚୁକ୍ତିନାମାକୁ ସମ୍ମାନ ଦେଇନି କମ୍ପାନୀ। ସଠିକ୍ ସମୟରେ ଆବଶ୍ୟକୀୟ ଟିକା ଯୋଗାଇବାର କୌଣସି ପଦକ୍ଷେପ ନେଇନି କମ୍ପାନୀର। ମଧ୍ୟ ଅବଶିଷ୍ଟ ଟିକା ଯୋଗାଣକୁ ନେଇ କୌଣସି ସ୍ପଷ୍ଟ ଭରସାଯୋଗ୍ୟ ରଣନୀତି ନାହିଁ ବା ୟୁନିୟନକୁ ଏ ଯାଏ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇପାରିନି, ଫଳରେ ୟୁନିୟନରେ ଥିବା 27ଟି ଦେଶରେ ଟିକାକରଣ ବିଳମ୍ବ ହୋଇଛି। ସଦସ୍ୟ ଥିବା ଦେଶର ନାଗରିକମାନେ ଚୁକ୍ତି ଅନୁସାରେ ସଠିକ୍ ସମୟରେ ଟିକା ପାଇବାକୁ ହକଦାର, ମାତ୍ର ସେମାନଙ୍କୁ ନିରାଶ କରିଛି ଆଷ୍ଟ୍ରାଜେନେକା। ସେଥିପାଇଁ ସମସ୍ତ ସଦସ୍ୟ ଦେଶ ତରଫରୁ ୟୁରୋପିଆନ ୟୁନିୟନ ଏବଂ କମ୍ପାନୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଉଛି। ପ୍ରାଥମିକ ପର୍ଯ୍ୟାୟରେ ୟୁରୋପିଆନ ୟୁନିୟନକୁ 300 ମିଲିୟନ ଡୋଜ୍ର ଟିକା ଦେବାକୁ ଚୁକ୍ତି କରିଥିଲା ଆଷ୍ଟ୍ରାଜେନେକା, ପରେ ଯୋଗାଇଥାନ୍ତା ଆଉ 100 ମିଲିୟନ ଡୋଜ୍। ମାତ୍ର ମାର୍ଚ୍ଚ ଶେଷ ସୁଦ୍ଧା କମ୍ପାନୀ ଯୋଗାଇଛି ମାତ୍ର 30 ମିଲିୟନ ଡୋଜ୍। ଆସନ୍ତା ଜୁନ୍ ସୁଦ୍ଧା ଆଉ ମାତ୍ର 70 ମିଲିୟନ ବା 7 କୋଟି ଡୋଜ୍ ଟିକା ଯୋଗାଇ ପାରିବ ବୋଲି ପ୍ରତିଶ୍ରୁତି ଦେଇଛି କମ୍ପାନୀ। ବାକି ଟିକା ଏହି ସମୟ ମଧ୍ୟରେ ଯୋଗାଇବାକୁ ଅକ୍ଷମତା ପ୍ରକାଶ କରିଛି ଆଷ୍ଟ୍ରାଜେନେକା, ଯାହାଫଳରେ ଏବେ ଫସିବାକୁ ଯାଉଛି ଆଇନ ଜାଲରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।